ପ୍ରଭାବ ପକେଇ ସାରିଛି। ବିଶେଷ କରି ଏବେ ସେମାନେ ଯେଉଁ ଶୋଇଥିଲେ, ସେ ଉଠିଲେଣି ଏବଂ ଟିକେ ନିଦ ଭାଙ୍ଗୁଛି, ତା ଆଖି ଓଳୁଛନ୍ତି। କାରଣ ଏଇ ଗୋଟିଏ ବର୍ଷ ଭିତରେ ଆମର ଯେଉଁ ଦାବି ଏବଂ ବିଶେଷ କରି ଯେଉଁ ଧମକ ଆମର ଜୟରାମ ପାଙ୍ଗିଙ୍କ ଦ୍ୱାରା ହେଲା, ତାପରେ ସେମାନେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରିଛନ୍ତି। ଏପରିକି କୋଟିଆକୁ ଗୋଟେ ସ୍ୱତନ୍ତ୍ର ବିଭାଗ କରେଇଛନ୍ତି, କୋଟିଆ ସେଲ୍ କରେଇଛନ୍ତି, ଯେଉଁଠି କୋଟିଆ ସମସ୍ୟା ସମ୍ପର୍କ ଅବଗତ ହେବେ। ପ୍ରତି ମାସରେ ବିଭିନ୍ନ ସଚିବମାନେ ଆସିବେ ବୋଲି ଏବେ ନିଷ୍ପତ୍ତି କରିଛନ୍ତି। ତ ଯେଭଳି ଭାବରେ ଗୋଟେ ଆନ୍ଦୋଳନ ହେବା ପରେ ଆପଣ ଦେଖୁଛନ୍ତି, ଭାଷା କଥା କହୁଥିଲେ ଆପଣ, ଭାଷା କେତେବେଳେ ବଞ୍ଚିବ? ଭାବ ପ୍ରବଣତା ନୁହଁ, ଭାଷା ବଞ୍ଚିବ ପେଟ ପାଟଣାରେ, ନିଯୁକ୍ତିରେ। ମୁଁ ଏ ଭାଷା ପଢ଼ିଲେ ମୁଁ ପେଟ ମୋର ପୁରିବ। ତେଣୁ ଏ ବହୁ ଦାବି ପରେ ଏବେ ସରକାର ନିଷ୍ପତ୍ତି ନେଲେ, ଓଡ଼ିଶା ସରକାରଙ୍କ ଅଧୀନରେ ଥିବା ସମସ୍ତ ଚାକିରି ନିମନ୍ତେ ଚୟନ ପରୀକ୍ଷା ଓଡ଼ିଆ ଭାଷାରେ ହେବ। ତେଣୁ ଆନ୍ଦୋଳନ ଦରକାର। ଇଏ ମାଟି ହେଉଛି ଆମର ଓଡ଼ିଶାର ଅବିଚ୍ଛେଦ୍ୟ ଅଙ୍ଗ। ୟାକୁ କୌଣସି ସମୟରେ ଅନ୍ୟ ବିଦେଶୀ ମାନଙ୍କୁ ବା ଯେଉଁମାନେ ମିଶନାରୀ ମାନଙ୍କୁ ଟେକି ଦେବୁ ନାହିଁ ସେ ୟାକୁ ଲୁଟି କରିବା ପାଇଁ। ଏଠି କୋଟି କୋଟି ଟଙ୍କା ଖର୍ଚ୍ଚ କରିକି, ଧନ ପରିବର୍ତ୍ତନ କରି, ଲୋକଙ୍କୁ ପ୍ରଲୋଭିତ କରେଇ ବିକାଶ ତାଙ୍କର ଲକ୍ଷ୍ୟ ଇଏ ଓଡ଼ିଆ କୋଟିଆ ମାଟି ଉପରେ ନୁହେଁ, କୋଟିଆ ମାଟି ତଳେ ହଉଛି ଲୋଭ। ତେଣୁ କୋଟିଆ ମାଟିଟା ହଉଛି ନାଟକୀୟ ଏକ ରଙ୍ଗମଞ୍ଚ କରେଇଛନ୍ତି। ଅସଲ ଉଦ୍ଦେଶ୍ୟ ହଉଛି ୟାକୁ ନେଇକିରି ଖିନମିନି କରି ଚୋରି କରିବେ। ଏବଂ ଯୋଉମାନେ ମଧ୍ୟ ଧରା ପଡ଼ିଗଲେଣି, ସେ ଆଧାରଠୁ ଆମଠୁ ଆରମ୍ଭ କରି ବେଲାରୀ ମାନେ କୋଟି କୋଟି ଟଙ୍କା ଦେଇ ସେପଟୁ ଆଉ ଏପଟୁ ସମସ୍ତଙ୍କୁ କିଣି ଦେଇଛନ୍ତି। ତାଙ୍କୁ ଯେଉଁମାନେ କିଣା ହେଇଛନ୍ତି, ତାଙ୍କୁ କେହି ଛାଡ଼ିବେନି। ବିଶେଷ କରି ଏଠି ଯେତେବେଳେ ଆମର ସୀମାନ୍ତର ଜାଗ୍ରତ ପ୍ରହରୀ ଯିଏ ଅଛନ୍ତି ଏଠି, ଗଦାଧର ପରିଡ଼ା, ଜୟରାମ ପାଙ୍ଗି ପ୍ରଭୃତି ବ୍ୟକ୍ତିତ୍ୱ ମାନେ ଅଛନ୍ତି, ଏଠି ଲଢ଼େଇ କରୁଛନ୍ତି, ଯେଉଁମାନଙ୍କ ପଛରେ ଓଡ଼ିଶାର ବ୍ୟାପକ ଜନସାଧାରଣ ଅଛି, ତାହା ପ୍ରମାଣିତ ହେଇଛି ଆଜି ନୀଳଚକ୍ରଠୁ ଆରମ୍ଭ କରି ଆପଣ ଦେଖନ୍ତୁ, ଅଖଣ୍ଡ ଓଡ଼ିଶା ଗଠନ ଠାରୁ ଆରମ୍ଭ କରିକି, ଆପଣ ଓଡ଼ିଶା ନାଗରିକ ମହାମଞ୍ଚଠୁ ଆରମ୍ଭ କରି, ପୂଜ୍ୟ ପୂଜା ସଂସ୍କୃତି ସୁରକ୍ଷା ଅଭିଯାନଠୁ ଆରମ୍ଭ କରିକିରି ବାଙ୍କି, ବାଲେଶ୍ୱର, ସମ୍ବଲପୁର, ମୟୂରଭଞ୍ଜର ପ୍ରତିନିଧିମାନେ ଆଜି ଆସିଛନ୍ତି। ଆଜ୍ଞା, ସେ ବାର୍ତ୍ତା ଆପଣ ସରକାରକୁ ଦେବା ପାଇଁ ଚାହୁଁଛନ୍ତି? ସେ ବାର୍ତ୍ତା ସରକାରଙ୍କ ପାଖରେ ପହଞ୍ଚି ସାରିଲାଣି। ସରକାର ଯୋଉ କଥାଟି କହିଲେ, ସେ ତ ପାଙ୍ଗି ଚେଇଁ ଶୋଇଥିବ ଯିଏ, ତାକୁ ଉଠେଇବ କିଏ? ତାଙ୍କର ଆମେ ଉଠେଇବା ପାଇଁ ଆସିଛୁ। ଆଉ ଗୋଟିଏ କଥା ହେଲା, ମନେ ରଖନ୍ତୁ, କୁମ୍ଭକର୍ଣ୍ଣ ନିଦ୍ରା ଭଙ୍ଗ କରିବା ପାଇଁ ଅରବିନ୍ଦ ମୁଦୁଲି କି ଭିକାରୀ ବଳର ସଙ୍ଗୀତ କାମ କରିବନି। ତେଣ୍ଟା ଭୂଷା ଏବଂ ଆଗ୍ରେୟ ଆହ୍ୱାନ ହିଁ କୁମ୍ଭକର୍ଣ୍ଣର ନିଦ୍ରା ଭଙ୍ଗ କରେ। ଠିକ ଅଛି।